ନମସ୍କାର, ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ମୁଢ଼ି ମୁଆଁର ରେସିପି ସେୟାର କରିବି, ଯେଉଁଟାକି ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କୁ ଭଲ ଲାଗେ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଆରମ୍ଭ ପ୍ରସ୍ତୁତ କରିବା। କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ରେ ବା ଗୋଟେ ବେଲାରେ ହାଫ୍ ହାଫ୍ ବେଲା, ହାଫ୍ କପ୍ ଗୁଡ଼ ନେଇଛି। ଏବେ ମୁଁ ସବୁ ଗୁଡ଼କୁ କଡ଼େଇରେ ଗରମ କରି ନେବି। ଏବେ ମୁଁ ଏଥିରେ ସବୁ ଗୁଡ଼ ଗୁଡ଼ିକୁ ପକେଇ ନେଇଛି। ଆପଣ ଭଲ ଭାବରେ ୟାର ପ୍ରତ୍ୟେକଟି ଷ୍ଟେପ୍କୁ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ନାହିଁ ୟାର ପାଗକୁ ଆପଣ ଜାଣିପାରିବେନି ଆଉ ମୁଢ଼ି ମୁଆଁ ଆପଣଙ୍କର ପରଫେକ୍ଟଲି ହେଇପାରିବନି। ତ ଏବେ ଆମେ ୟାକୁ ଭଲ ଭାବରେ ଗରମ କରିବା, ଯେମିତି ଏଥିରେ ଭଲ ଭାବରେ ଫେଣ ଆସିଯିବ। ଦେଖନ୍ତୁ, ଏଥିରେ ଭଲ ଭାବରେ ଫେଣ ଆସିଲାଣି। ୟାର ଟ୍ରିକ୍ ହେଉଛି, ଯେମିତି ଆମେ ସୁଇଟ୍ କଲା ବେଳେ ଏ ଯେଉଁ ଶିରାକୁ ନେଇକି ହାତ ଲେୟର୍ ଭିତରେ ଚେକ୍ କରୁଛେ ନା, ଆପଣ ବି ୟାକୁ ଟିକେ ନେଇକି ହାତର ଲେୟର୍ ଭିତରେ ଚେକ୍ କରିବେ। ଏଇଟା ଯଦି ଅଠାଳିଆ ଅଛି, ଜାଣିବେ ଆପଣଙ୍କର ଗୁଡ଼ ପୁରା ପରଫେକ୍ଟଲି ହେଇଗଲାଣି। ବଟ୍ ଏଇଟା ବହୁତ ହି ହଟ୍ ଅଛି, ମୋ ହାତ ତାତିଯିବ ବୋଲି ମୁଁ ଏଇଟାକୁ କରୁନି। ଥଣ୍ଡା, ଆପଣ ବି ଟିକେ ୟାକୁ ଥଣ୍ଡା କରିକି ହିଁ ଚେକ୍ କରିବେ। ଏବେ ମୁଁ ଏଥିରେ କିଛି ନଡ଼ିଆ ପାତିକୁ ଏମିତି କଟ୍ କରିକି ରଖିଛି। ଏବେ ମୁଁ ଏଥିରେ ଏଗୁଡ଼ିକ ପକାଇ ନେବି, ତାକୁ ଭଲ ଭାବରେ ମିକ୍ସ କରିନେବି। ବୋଉ, ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବେଲାରେ ପୁରା ଫୁଲ୍ କରିକି ମୁଢ଼ି ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ଏଥିରେ ପକାଇବି ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବି। ଆଉ କିଛି ମୁଢ଼ିକୁ ପକାଇ ନେଉଛି। ଆପଣ ମାତ୍ରା ଅନୁଯାୟୀ ପକାଇବେ, ବେଶୀ ଅଧିକ ମୁଢ଼ି ପକାଇବେନି କିମ୍ବା କମ୍ ବି ପକାଇବେନି। ଅଧିକ ପକାଇଲେ ୟାର ଟେଷ୍ଟ ଆସିବନି, ମିଠାର ଟେଷ୍ଟ, ଆଉ କମ୍ ପକାଇଲେ ଏଇଟା ଭାଙ୍ଗିଯିବ। ତ ୟାକୁ ଆପଣ ପୁରା ଭଲ ଭାବରେ ମିକ୍ସ କରିବେ, ନ ରହିକି ନନଷ୍ଟପ୍। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ବେଶୀ ଥଣ୍ଡା କରିବେନି, ନହେଲେ ଗୁଳା ଆମର ଭଲ ଭାବରେ ହେବନି। ଆପଣ ଏହିପରି ଭାବେ ୟାକୁ ଭଲ ଭାବରେ କରିବେ, ଗୋଲ ଗୋଲ କରିବେ। ତିନିଟି ସାଇଜ୍ର କରି ନେଇଛି। ୟାକୁ ଆପଣ ଟିକେ ପବନରେ ରଖିଦେବେ, ଆଉ ଏଇଟା ପୁରା ଟିକେ ଟାଣ ହେଇଯିବ, ଭାଙ୍ଗିବନି ଆଦୌ। ଦେଖନ୍ତୁ, ଏଇଟା କେତେ ଭଲ ହେଇଛି। ମୁଁ ଏବେ ପକେଇଲେ ବି ଏଇଟା ଭାଙ୍ଗୁନି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ହାତ, ମନେ ରଖିବେ, ତେଲ, ହାତରେ ତେଲ ଗ୍ରେସ୍ କରିକି ୟାକୁ କରିବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ଭାଙ୍ଗୁନି ବି ପକେଇଲେ। ତ ଏର ସାଉଣ୍ଡ ବି ଆପଣ ଶୁଣି